ଗାଁକୁ ପଡ଼ିଛି କାଦୁଅ କଚା ରାସ୍ତା। ବର୍ଷା ଦିନେ ଅବସ୍ଥା ଆହୁରି ବେହାଲ। କାଦୁଅ ପଚପଚ ରାସ୍ତାରେ ଗାଡ଼ିମୋଟର ଯିବା ତ ଦୂରର କଥା, ଚାଲିକି ଯିବା ବି ବିପଦପୂର୍ଣ୍ଣ। ଏହି ହେଉଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଗରୁଡ଼ ଗାଁ ସମେତ ଆଠମଲ୍ଲିକ ବ୍ଲକର 15 ଖଣ୍ଡ ଗାଁକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଖାଲ ଖମାରେ ଭର୍ତ୍ତି ରାସ୍ତାରେ ସୃଷ୍ଟି ହୋଇଛି କୃତ୍ରିମ ପୋଖରୀ। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବା ବେଳେ ଖଟିଆରେ ବୁହା ହେଉଛନ୍ତି ରୋଗୀ। ପୂର୍ତ୍ତ ବିଭାଗ ସାଙ୍କସନ କରିଛି ବୋଲି କହୁଛନ୍ତି, କିନ୍ତୁ କାହିଁ ଆଜି କି ବର୍ଷେ କି ଦୁଇ ବର୍ଷ ତିନି ବର୍ଷ ହେଲା ହେବ ହେବ କହୁଛନ୍ତି। କୁଆଡ଼େ ଆଜ୍ଞା ଟେଣ୍ଡର ହେଇଛି ସବୁ ହେଇଛି କହୁଛନ୍ତି, କିଛି ଆଜ୍ଞା ଜଣାପଡ଼ୁନି। ଆଉ ଆମେ କ'ଣ କରିବୁ, ବହୁତ ଦୁଃଖରେ ଆଜ୍ଞା ଚଳୁଛୁ। ବହୁତ ଲୋକ ପଞ୍ଚାୟତ ବ୍ଲକ ଜିଲ୍ଲା ସବୁକି ଆଜ୍ଞା ଜଣେଇକି ଯେତେ ଯାହାକୁ କହିଲେ ବି କେହି କିଛି ଆଜ୍ଞା କରୁନାହାନ୍ତି, କିନ୍ତୁ ଭାରି ଦୁଃଖରେ ଚଳୁଛୁ। ଏହାର କିନ୍ତୁ ପ୍ରତିକାର କରିବେ, ଏହା ଆମକୁ ଓଡ଼ିଶା ସରକାରକୁ ବିନମ୍ର ପ୍ରଣାମ। ଆମ ଗ୍ରାମରେ ରାସ୍ତା ବହୁତ କଚା ହେଇକି ରହିଛି, କାଦୁଅରେ ଲୋକ ବହୁତ ଖସି ପଡ଼ୁଛନ୍ତି। ଯାହାକି ଆଠମଲ୍ଲିକ ଉପଖଣ୍ଡକୁ ଆମର ମେଡ଼ିକାଲ ଆମ୍ବୁଲାନ୍ସ ଗଲାବେଳେ ସେ କାଦୁଅରେ ବହୁତ ସମୟ ଘର ଘର ହେଇକିରି ଚକା ବୁଲୁଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମେ ଓଡ଼ିଶା ସରକାରକୁ ନିବେଦନ କରୁଅଛୁ ଯେ ଏହି ରାସ୍ତାଟିକୁ ପକ୍କା ରାସ୍ତା କଲେ ଆମେ ଓଡ଼ିଶା ସରକାର ଉପକୃତ ହେବୁ। ରାସ୍ତାର ଅନେକ ସ୍ଥାନରେ ଖାଲ ଖମା ଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ସ୍ଥାନୀୟ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ରାସ୍ତା ମରାମତି ନହେଲେ ଆନ୍ଦୋଳନ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଦରଖାସ୍ତ କରି ଯେକୌଣସି ପଞ୍ଚାୟତ ସରପଞ୍ଚ ଭାଇମାନଙ୍କୁ ବି କହି ଅନୁମତି କଲୁନା ଯେ ଭାଇ ଆମ ରାସ୍ତା ଗୁଡ଼ିକ କିପରି ହେବ, ସୁବିଧା ସହକାରେ ଆମେ ଯିବା ଆସିବା ପାଇଁ ଅସୁବିଧା ପଡ଼ୁଛୁ। ଲୋକମାନେ ସବୁ ଗାଡ଼ି ମଟର ସବୁ ସାଇକେଲରେ ପଡ଼ି ଉଠିକି ସବୁ ଯାଉଛନ୍ତି, ଏହିପରି କାଦୁ ସମସ୍ୟାରେ ସମସ୍ତ ଲୋକମାନେ ଚାଲିବେ କି? ଏ ହେଉଛି ପ୍ରକୃତ ନୀତି ନିୟମ କି? ଆଉ ସମସ୍ତଙ୍କର ପକ୍କା ରାସ୍ତା, ଯେକୌଣସି ଆଡ଼େ ସବୁ ରୋଡ଼ ଆଡ଼େ ସବୁ ଭଲ ହେଲା। ଆମ ଏ ଗୋରୁ ଗାଁରେ ଶେଷ ଅବସ୍ଥାରେ ଆମର କିଶୋର ବ୍ଲକର ନିର୍ବାଚିତ ଲାଷ୍ଟ ବୋର୍ଡ଼ର, ଏଇ ବୋର୍ଡ଼ରରେ ଆମକୁ କୌଣସି ବ୍ୟକ୍ତି ଭାଇମାନେ ଦେଖୁନାହାନ୍ତି କି ଅନଉନାହାନ୍ତି। ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁ ଏପର୍ଯ୍ୟନ୍ତ ବି ଦେଖିପାରୁନାହାନ୍ତି। ସ୍ୱାଧୀନତା 72 ବର୍ଷ ପରେ ମଧ୍ୟ ରାସ୍ତା ହେଇପାରୁନି, ଏପର୍ଯ୍ୟନ୍ତ ବିଧାୟକ ଜଣେଇଲା ପରେ ବି ହେଇପାରୁନି। ଜିଲ୍ଲା ପ୍ରଶାସନକୁ ଜଣେଇକି ସେସବୁ କଲେକ୍ଟର ସମସ୍ତଙ୍କୁ ଜଣେଇକି ବି ରାସ୍ତା ପ୍ରତି କାହାରି ପଦକ୍ଷେପ ଦୃଷ୍ଟି ଦେଉନାହାନ୍ତି। ବିକାଶ ନାଁରେ ଡେଙ୍ଗୁରା ପିଟୁଛନ୍ତି ରାଜ୍ୟ ସରକାର, ହେଲେ ଏହି ରାସ୍ତାକୁ ଦେଖିଲେ ବିକାଶର ବାସ୍ତବତା ଜଣାପଡୁଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।